ପ୍ରଧାନ ଦେଶ ଭାରତବର୍ଷ। କୃଷକମାନଙ୍କ ଶସ୍ୟ ଅମଳ ସମୟରେ ବିଭିନ୍ନ ଯାନବାହନରୁ, ଗାଡ଼ି ଗୁଡ଼ିକର ଚକ ଗୁଡ଼ିକରୁ ରାସ୍ତା ଉପରେ ପଡ଼ିଥିବା ମାଟି ଯାହା ବିପଦ ସୃଷ୍ଟି କରୁଛି, ଦୁର୍ଘଟଣା ଘଟିବାର ଅନେକ ସମ୍ଭାବନା ରହିଛି। ସାମାନ୍ୟ ବର୍ଷା ହେଲେ ଚକ ସ୍ଲିପ୍ କରିବାର ସମ୍ଭାବନା ରହିଛି। ଏଭଳି ପରିସ୍ଥିତିରେ ସଦ୍ଗୁରୁ ଶ୍ରୀ ଶ୍ରୀ ଅର୍ଜୁନ ଚାରିଟେବୁଲ ସୋସାଇଟି, ଗୁରୁତୀର୍ଥ ଗୁଡ଼ିଆବନ୍ଧଙ୍କ ଆହ୍ୱାନ କ୍ରମେ ଦିବ୍ୟଦର୍ଶନ ସଂଘର ଭାଇମାନେ ତଥା ସ୍ଥାନୀୟ ସ୍ୱେଚ୍ଛାସେବୀ ସୁହୃଦୟ ବ୍ୟକ୍ତିମାନଙ୍କ ସହଯୋଗରେ ଏହି ରାସ୍ତା ଉପରେ ପଡ଼ିଥିବା ମାଟିର ସଫେଇ କାର୍ଯ୍ୟକ୍ରମ ଚାଲୁ ରହିଛି। ଦୀର୍ଘ 3 ଦିନ ଧରି ଦିବ୍ୟଦର୍ଶନ ସଂଘର ଭାଇମାନେ ଏହି କାର୍ଯ୍ୟକ୍ରମ ପଦ୍ମପୁର ବ୍ଲକ ନିକଟ ସ୍ଥାନରୁ ସଫା କରି ବର୍ତ୍ତମାନ ଗୁରୁତୀର୍ଥ ଗୁଡ଼ିଆବନ୍ଧ ନିକଟରେ ଆସି ପହଞ୍ଚିଲେଣି। ଏହି ମାତ୍ର ଆଉ କିଛି 200 ମିଟର ରହିଲା ଗୁରୁତୀର୍ଥ ଗୁଡ଼ିଆବନ୍ଧ ଗ୍ରାମ। ପ୍ରାୟ ରାସ୍ତାର ସଫେଇ କାମ ଯାହା ଦୁର୍ଘଟଣା, ବହୁତ ଦୁର୍ଘଟଣା ସୃଷ୍ଟି କରୁଥିଲା। ବାଇକ୍ରେ ଗଲାବେଳକୁ ମଧ୍ୟ ଲୋକମାନଙ୍କୁ ଭୟ ଲାଗୁଥିଲା, ଟିକିଏ ସାମାନ୍ୟ ସ୍ପିଡ଼ରେ ଯିବା ଆସିବା ସମ୍ଭବ ହୋଇପାରୁନଥିଲା। ଏଭଳି ସ୍ଥଳେ ଦୀର୍ଘ ରାସ୍ତା ସଫା କରି ମାଟି ଉଠାଇବା, ତାକୁ ରାସ୍ତା ପାର୍ଶ୍ୱରେ ଫିଙ୍ଗିବା ଏବଂ ସଫା କରି ରାସ୍ତା ଭିତରେ ଯେଭଳି ମାଟି ଟିକେ ରହିବନି, ତାର ବ୍ୟବସ୍ଥା ଚାଲୁ ରହିଛି। ତେଣୁ